ବିଶିଷ୍ଟ ସାହିତ୍ୟିକ ଅନୁବାଦକ ଶ୍ରୀ ପ୍ରସନ୍ନ କୁମାର ଦଳାଇଙ୍କ ଜନ୍ମ ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗ୍ରାମ ନଦିଆଗଦାଠାରେ 1973 ମସିହାରେ ହୋଇଥିଲା। କବି ସୂର୍ଯ୍ୟନଗର ବଳଦେବ ବିଜ୍ଞାନ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ ସରିଲା ପରେ ବ୍ରହ୍ମପୁର ୟୁନିଭର୍ସିଟିରେ ଇଂଲିଶରେ ଏମ୍ଏ ପରେ PhD କରିଥିଲେ। ବର୍ତ୍ତମାନ ସେ ଜଣେ ଇଂରାଜୀ ଅଧ୍ୟାପକ ହେଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ଦୁର୍ବଳତା, ତେଣୁ ସେ କଲମ ମୁନରେ ଲେଖିଛନ୍ତି ଅନେକ କବିତା ଓ ପ୍ରବନ୍ଧ। କଲେଜ ଛାତ୍ର ଜୀବନରୁ ହିଁ ଲେଖାଲେଖି ପ୍ରତି ଆଗ୍ରହ ଥିଲା। ଗଞ୍ଜାମ ଜିଲ୍ଲାର ଅନେକ ଲେଖକଙ୍କ ଲେଖା ତାଙ୍କୁ ଅନୁପ୍ରାଣିତ କରିଥିଲା। ଭାରତର ଅନେକ ଆଞ୍ଚଳିକ ଭାଷା ସାହିତ୍ୟକୁ ଇଂରାଜୀ ଭାଷାରେ ଅନୁବାଦ କରି ଅନେକ ପୁସ୍ତକ ରଚନା କରିଛନ୍ତି। ତା ଛଡ଼ା ଓଡ଼ିଆରେ ଅନେକ ପୁସ୍ତକକୁ ମଧ୍ୟ ଅନୁବାଦ କରିଛନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟ ଓ ସାହିତ୍ୟିକ ଯେପରି ଅବହେଳିତ ହୋଇଛି ତାହା ଦୁଃଖ ପରିତାପର ବିଷୟ। ତଥାପି ଲେଖକ କେବେ ହାର ମାନିନି ବୋଲି କହନ୍ତି ଶ୍ରୀ ପ୍ରସନ୍ନ। ପ୍ରସନ୍ନ କୁମାର ଦଳାଇଙ୍କ କୃତିତ୍ୱର ପରିସମା ନା କି ଓଡ଼ିଶାରେ ସମଗ୍ର ଭାରତ ଓ ବିଶ୍ୱ ଦରବାରରେ ପ୍ରତିଫଳିତ ହୋଇଛି। ସେ ଅନେକ ଗୁଡ଼ିଏ ଅନୁଷ୍ଠାନ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇଛନ୍ତି, ଏପରିକି ଅନ୍ୟ ଦେଶରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। ବର୍ତ୍ତମାନ ଏ ବର୍ଷ ପାଇଁ ଗୁଜରାଟ ସାହିତ୍ୟ ଏକାଡେମୀ, ରବୀନ୍ଦ୍ରନାଥ ସାହିତ୍ୟ ଏକାଡେମୀ ଓ ରହିମ କରିମ ବିଶ୍ୱ ସାହିତ୍ୟ ପୁରସ୍କାର 2023 ପାଇଁ ମନୋନୀତ ହୋଇଛନ୍ତି। ଭଜନଗରୁ କ୍ୟାମେରାମ୍ୟାନ୍ ରଞ୍ଜି ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘାଟି।